ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ଟି ମଲ୍ଟିମିଡ଼ିଆର ଏକ ନୂଆ କ୍ଲାସ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ପଞ୍ଚସଖା ଯୁଗ ଉପରେ କେତୋଟି ପ୍ରଶ୍ନ ପ୍ରସ୍ତୁତ କରିଛି। ଏହା PG entrance, net, JRF, SSB Odia ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ ବୋଲି ଆଶା କରୁଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି, ତେବେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନ ପଞ୍ଚସଖା ଯୁଗ ଉପରେ। ବଳରାମ ଦାସଙ୍କ ମନ୍ତ୍ର କ'ଣ ଥିଲା? ବଳରାମ ଦାସଙ୍କ ମନ୍ତ୍ର କ'ଣ ଥିଲା? କ ରାମ ମନ୍ତ୍ର, କୃଷ୍ଣ ମନ୍ତ୍ର, ବୌଦ୍ଧ ମନ୍ତ୍ର, ଜଗନ୍ନାଥ ମନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣ ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ମନ୍ତ୍ର କ'ଣ ଥିଲା? ଅପସନ୍ କୃଷ୍ଣ ମନ୍ତ୍ର, ରାଧା ମନ୍ତ୍ର, ଜଗନ୍ନାଥ ମନ୍ତ୍ର, ରାମ ମନ୍ତ୍ର। ଜଗନ୍ନାଥ ଦାସଙ୍କ ମନ୍ତ୍ର ଥିଲା ରାମ ମନ୍ତ୍ର। ଘ ଉତ୍ତର ରାମ ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କ ମନ୍ତ୍ର କ'ଣ ଥିଲା? ଅପସନ୍ କୃଷ୍ଣ ମନ୍ତ୍ର, ରାଧା ମନ୍ତ୍ର, ରାଜମନ୍ତ୍ର, ଶ୍ୟାମ ମନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ରାଜମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଯଶୋବନ୍ତ ଦାସଙ୍କ ମନ୍ତ୍ର କ'ଣ ଥିଲା? ଅପସନ୍ କୃଷ୍ଣ ମନ୍ତ୍ର, ରାଧା ମନ୍ତ୍ର, ରାଜମନ୍ତ୍ର, ଶ୍ୟାମ ମନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ଶ୍ୟାମ ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଅନନ୍ତ ଦାସଙ୍କ ମନ୍ତ୍ର କ'ଣ ଥିଲା? ଅପସନ୍ ଗୋପାଳ ମନ୍ତ୍ର, କୃଷ୍ଣ ମନ୍ତ୍ର, ରାଧା ମନ୍ତ୍ର ନା ଶ୍ୟାମ ମନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ଗୋପାଳ ମନ୍ତ୍ର, ଅପସନ୍ କ। ପ୍ରଥମରୁ ଦେଖିଦେଲେ ଆମେ ଦେଖିବା, ବଳରାମ ଦାସଙ୍କ ମନ୍ତ୍ର ଥିଲା କୃଷ୍ଣ ମନ୍ତ୍ର, ଜଗନ୍ନାଥ ଦାସଙ୍କ ମନ୍ତ୍ର ଥିଲା ରାମ ମନ୍ତ୍ର, ଅଚ୍ୟୁତାନନ୍ଦ ଦାସଙ୍କ ମନ୍ତ୍ର ଥିଲା ରାଜମନ୍ତ୍ର, ଯଶୋବନ୍ତ ଦାସଙ୍କ ମନ୍ତ୍ର ଥିଲା ଶ୍ୟାମ ମନ୍ତ୍ର, ଆଉ ଶିଶୁ ଅନନ୍ତ ଦାସଙ୍କ ମନ୍ତ୍ର ଥିଲା ଗୋପାଳ ମନ୍ତ୍ର। ଏହା ଭିତରୁ ଗୋଟିଏ କ୍ୱେଶ୍ଚନ୍ ପଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖା କେଉଁ ରାଜାଙ୍କର ସମସାମୟିକ ଥିଲେ? ପଞ୍ଚସଖା କେଉଁ ରାଜାଙ୍କର ସମସାମୟିକ ଥିଲେ? ଅପସନ୍ ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ, ନରସିଂହ ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ପ୍ରତାପରୁଦ୍ର ଦେବ। ଅମର କୋଷ ଗୀତାର ରଚୟିତା କିଏ? ଅମର କୋଷ ଗୀତାର ରଚୟିତା କିଏ? ଅପସନ୍ କ ବଳରାମ, ଖ ଜଗନ୍ନାଥ, ଗ ଅଚ୍ୟୁତ, ଘ ଯଶୋବନ୍ତ ଦାସ। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ଏହାର ସଠିକ୍ ଉତ୍ତର ହେଉଛି ବଳରାମ। ଅମର କୋଷ ରଚୟିତ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅମର କୋଷ ଗୀତା କେତେ ଅଧ୍ୟାୟ ବିଶିଷ୍ଟ? ଅମର କୋଷରେ କେତୋଟି ଅଧ୍ୟାୟ ଅଛି? ଅପସନ୍ କ 8, ଖ 9, ଗ 10, ଘ 11। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ 10। ଅମର କୋଷ ଗୀତା 10 ଅଧ୍ୟାୟ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତ ସାର ଗୁପ୍ତ ଗୀତାର ରଚୟିତା କିଏ? ବେଦାନ୍ତ ସାର ଗୁପ୍ତ ଗୀତାର ରଚୟିତା କିଏ? ଅପସନ୍ କ ଜଗନ୍ନାଥ ଦାସ, ଖ ବଳରାମ ଦାସ, ଗ ଅଚ୍ୟୁତାନନ୍ଦ ଦାସ, ଘ ଯଶୋବନ୍ତ ଦାସ। ବେଦାନ୍ତ ସାର ଗୁପ୍ତ ଗୀତା ରଚୟିତା ହେଉଛନ୍ତି ଅପସନ୍ ଖ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତ ସାର ଗୁପ୍ତ ଗୀତା କେତେ ଅଧ୍ୟାୟ ବିଶିଷ୍ଟ? ଅପସନ୍ କ 30, ଖ 32, ଗ 31, ଘ 50। ବେଦାନ୍ତ ସାର ଗୁପ୍ତ ଗୀତା କେତେ ଅଧ୍ୟାୟ ବିଶିଷ୍ଟ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର ଖ 32। ବେଦାନ୍ତ ସାର ଗୁପ୍ତ ଗୀତା 32 ଅଧ୍ୟାୟ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଳରାମ ଦାସ କେଉଁ ଗ୍ରନ୍ଥରେ ବଳରାମ ଲଙ୍କା ଦର୍ଶନ ବର୍ଣ୍ଣନା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କର ଅବକାଶ ବର୍ଣ୍ଣନା କରାଯାଇଛି? ବଳରାମ ଦାସଙ୍କର କେଉଁ ଗ୍ରନ୍ଥରେ ଲଙ୍କା ଦର୍ଶନର ବର୍ଣ୍ଣନା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କର ଅବକାଶ ବର୍ଣ୍ଣନା କରାଯାଇଛି? ଅପସନ୍ କ ଜଗମୋହନ ରାମାୟଣ, ଖ ବେଦାନ୍ତ ସାର ଗୁପ୍ତ ଗୀତା, ଗ ବଟ ଅବକାଶ, ଘ ବ୍ରହ୍ମାଣ୍ଡ ଭୂଗୋଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ବଟ ଅବକାଶ। ବଳରାମ ଦାସ ବଟ ଅବକାଶରେ ଜଗନ୍ନାଥଙ୍କର ଅବକାଶ ବର୍ଣ୍ଣନା କରିଛନ୍ତି ଏବଂ ବଳରାମଙ୍କର ଲଙ୍କା ଦର୍ଶନ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡ ଭୂଗୋଳର ରଚୟିତା କିଏ? ବ୍ରହ୍ମାଣ୍ଡ ଭୂଗୋଳର ରଚୟିତା କିଏ? ଅପସନ୍ କ ବଳରାମ ଦାସ, ଖ ଜଗନ୍ନାଥ ଦାସ, ଗ ଅଚ୍ୟୁତାନନ୍ଦ ଦାସ, ଘ ଅନନ୍ତ ଦାସ। ବ୍ରହ୍ମାଣ୍ଡ ଭୂଗୋଳର ରଚୟିତା କିଏ? ଅପସନ୍ କ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତର ସାରସ୍ୱତ ଗୁଡ଼ିକୁ ବଳରାମ ଦାସ କେଉଁ ଗ୍ରନ୍ଥରେ ସ୍ଥାନିତ କରିଛନ୍ତି? ଶ୍ରୀମଦ୍ ଭଗବତର ସାରସ୍ୱତ ଗୁଡ଼ିକୁ ବଳରାମ ଦାସ କେଉଁ ଗ୍ରନ୍ଥରେ ସ୍ଥାନିତ କରିଛନ୍ତି? ଅପସନ୍ କ ବ୍ରହ୍ମାଣ୍ଡ ଭୂଗୋଳ, ଖ ବେଦାନ୍ତ ସାର ଗୁପ୍ତ ଗୀତା, ଗ ବଟ ଅବକାଶ, ଘ ଜଗମୋହନ ରାମାୟଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବ୍ରହ୍ମାଣ୍ଡ ଭୂଗୋଳ। ବ୍ରହ୍ମାଣ୍ଡ ଭୂଗୋଳରେ ଶ୍ରୀମଦ୍ ଭାଗବତର ସାରସ୍ୱତ ଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ? ଅପସନ୍ କ 80, ଖ 81, ଗ 82, ଘ 84। ଏହାର ସଠିକ୍ ଉତ୍ତର ହେଉଛି 84। ବ୍ରହ୍ମାଣ୍ଡ ଭୂଗୋଳ 84 ଅଧ୍ୟାୟ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାବ ସମୁଦ୍ରର ରଚୟିତା କିଏ? କ ବଳରାମ ଦାସ, ଖ ସାରଳା ଦାସ, ଗ ଯଶୋବନ୍ତ ଦାସ, ଘ ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ହେଉଛି ବଳରାମ ଦାସ। ଭାବ ସମୁଦ୍ରର ରଚୟିତା ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣର ରଚୟିତା କିଏ? ଅପସନ୍ କ ସାରଳା ଦାସ, ଖ ବଳରାମ ଦାସ, ଗ ଜଗନ୍ନାଥ ଦାସ, ଘ ଶିଶୁ ଅନନ୍ତ ଦାସ। ଜଗମୋହନ ରାମାୟଣର ବା ଦାଣ୍ଡି ରାମାୟଣର ରଚୟିତା ଅପସନ୍ ଖ ବଳରାମ ଦାସ। ବଳରାମ ଦାସ ଜଗମୋହନ ରାମାୟଣ, ଦାଣ୍ଡି ରାମାୟଣ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣ କେଉଁ ରାଗରେ ରଚିତ? ଅପସନ୍ କ ରାମକେରି, ଖ ଋଷିକଲ୍ୟା, ଗ ମଙ୍ଗଳରାଗ, ଘ ଆଷାଢ଼ ଶୁକ୍ଳ। ଦାଣ୍ଡି ରାମାୟଣ କେଉଁ ରାଗ? ଦାଣ୍ଡି ରାମାୟଣ ରାଗ ହେଉଛି ମଙ୍ଗଳରାଗ। ମଙ୍ଗଳରାଗରେ ଦାଣ୍ଡି ରାମାୟଣ ରଚନା କରାହେଇଛି। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳବୃତ୍ତ ବା ମଙ୍ଗଳ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ କ 11, 12, 13, 14। ମଙ୍ଗଳବୃତ୍ତର ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ଅପସନ୍ ଘ 14। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଭାଷାରେ ଅଭିନବ ଗୀତା ଗୋବିନ୍ଦ କିଏ ରଚନା କରିଥିଲେ? ସଂସ୍କୃତ ଭାଷାରେ ଅଭିନବ ଗୀତା ଗୋବିନ୍ଦ କିଏ ରଚନା କରିଥିଲେ? ଅପସନ୍ କ ପ୍ରତାପରୁଦ୍ର ଦେବ, ଖ ପୁରୁଷୋତ୍ତମ ଦେବ, ଗ କପିଳେନ୍ଦ୍ର ଦେବ, ଘ ନରସିଂହ ଦେବ। ସଂସ୍କୃତ ଭାଷାରେ ଅଭିନବ ଗୀତା ଗୋବିନ୍ଦ ପୁରୁଷୋତ୍ତମ ଦେବ, ଅପସନ୍ ଖ ପୁରୁଷୋତ୍ତମ ଦେବ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ବାଲିରଥ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ଲିପିବଦ୍ଧ? ବଳରାମ ଦାସଙ୍କ ବାଲିରଥ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ଲିପିବଦ୍ଧ? ଅପସନ୍ କ ଭାବସମୁଦ୍ର, ଖ ବଟ ଅବକାଶ, ଗ ବେଢ଼ା ପରିକ୍ରମା, ଘ ବ୍ରହ୍ମାଣ୍ଡ ଭୂଗୋଳ। ସଠିକ୍ ଉତ୍ତର ହେଉଛି ଭାବ ସମୁଦ୍ର, ଅପସନ୍ କ। ଏତିକି ଥିଲା 20ଟି ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ପଞ୍ଚସଖା ଉପରେ ଆଉ କେତୋଟି ପ୍ରଶ୍ନ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।